ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରଗରମ ହେଉଛି ମାହାଙ୍ଗା। ନିଜ ନିଜ ଦଳରେ ନୂଆ କର୍ମୀମାନଙ୍କୁ ଯୋଗ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ପଞ୍ଚାୟତରେ। ଉମର ପଞ୍ଚାୟତର ଦୁଇ ଜଣ ବିଜେଡି କର୍ମୀଙ୍କୁ ବିଜେପିର କିଛି ପଞ୍ଚାୟତ ସ୍ତରୀୟ ନେତା ବୁଲିଯିବା ବାହାନାରେ ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ଟୋପି ଓ ଉତ୍ତରୀୟ ପକାଇ ବିଜେଡି କର୍ମୀ ବିଜେପିରେ ମିଶିଥିବା ଫଟୋ ଓ ଭିଡିଓ ଭାଇରାଲ କରିଥିଲେ। ଏହାର 2 ଦିନ ପରେ ଉମର ପଞ୍ଚାୟତର ଅମର ଦାସ ଓ ନରୋତ୍ତମ ଦାସ ଉମର ବିଜେଡି ମହିଳା କମିଟି ଗଠନ ବୈଠକରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ଉପସ୍ଥିତିରେ ବିଜେଡି ଦଳକୁ ଫେରିବା ସହ ତାଙ୍କୁ ବୁଲାଇ ନେବା ବାହାନାରେ ବିଜେପି ଦଳରେ ମିଶିବାକୁ ବାଧ୍ୟ କରାଯାଇଥିଲା ବୋଲି ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ମୁଁ ଖୁସିରେ ବୁଲିବାକୁ ଚାଲି ଯାଇଥିଲି ଆଉ ମୋର ବିଜେଡ଼ିକି ମୁଁ ଘରେ ଭଲ ପାଏ। ଆଉ ସେ ଯାଇଥିଲି ପୋଡ଼ାମଣି ପଞ୍ଚାୟତକୁ ଯାଇଥିଲି, ବୁଲିବାକୁ ଯାଇଥିଲି। ସେମିତି ଫଟୋ ଉଠେଇକି ଛାଡ଼ିଲେ ଆଉ ମୁଁ ମୋର ଯେଉଁଥିରେ ଥିଲି, ପୁଣି ସେଇଥିରୁ ପୁଣି ପଳେଇ ଆଇଲି ଆଉ। ଏହି ଘଟଣାରେ ମାହାଙ୍ଗା ବିଜେପିକୁ ବଡ଼ ଝଟକା ଲାଗିଛି। ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବରୁ ବିଜେପି ପ୍ରାର୍ଥୀ ହୋଇଥିବା ସମୀର ସାମଲ, ପ୍ରଭାତ କେଶରୀ ମିଶ୍ର ଓ ବିଗତ ପଞ୍ଚାୟତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବର୍ତ୍ତମାନ ବିଜେପିର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହାନ୍ତି। ବିଜେଡିରୁ କର୍ମୀ ସଂଗ୍ରହ କରି ବିଜେପିରେ ମିଶାଇ 2 ଦିନ ପରେ ମିଶିଥିବା କର୍ମୀ ବିଜେଡିକୁ ଫେରିଯିବା ଓ ମାହାଙ୍ଗା ବିଜେପିର ପାରିବା ପଣିଆ ମାହାଙ୍ଗାରେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ନାହିଁ କିଛି। ଆମେ ସାଙ୍ଗସାଥିରେ ବୁଲିବାକୁ ଯାଇଥିଲୁ, ଯେମିତି ଆମକୁ ଡାକିକି ନେଇକି ଟୋପି ପିନ୍ଧିଥିଲେ। ତାଙ୍କୁ କିଛି ଲୋକ ଏରକଣା ବଜାର ବୁଲିବା ଯିବା ନାଁରେ ତାଙ୍କୁ ଡାକି ନେଇ ଯାଇଥିଲେ। ଡାକି ନେଇ ସେଠି ହଠାତ୍ ବୁଲୁ ପ୍ରଧାନ ଘରକୁ ନେଇ ଚାଲିଗଲେ। ସେଠାରେ ଟୋପି ଆଉ ତାଙ୍କୁ କ'ଣ ସେ ଉତ୍ତରୀୟ ଦେଇଦେଲେ, ଯେଉଁଥିପାଇଁ ଏମାନେ ଅସନ୍ତୁଷ୍ଟ। ବାଟରେ ମଧ୍ୟ ସେଗୁଡ଼ା, ସିଏ କହିବା କଥା ଯେ ବାଟରେ ତାକୁ ଫୋପାଡ଼ି ଦେଇକି ମଧ୍ୟ ପଳେଇ ଆସିଛନ୍ତି। ଆଙ୍କର ଉଦ୍ଦେଶ୍ୟ ଯେ ଯେଉଁ ବିଜୁ ଜନତା ଦଳରେ ଏମାନେ ଆଗରୁ ଥିଲେ, ଯେ ଉମର ପଞ୍ଚାୟତ ବା ମାହାଙ୍ଗାରେ ଯେକୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କରୁଛନ୍ତି, ଆମର ମାନ୍ୟବର ମନ୍ତ୍ରୀ, ଏମାନେ ସେଥିରେ ଆକୃଷ୍ଟ। ଏମାନେ ଜାଣିନାହାନ୍ତି ଯେ ଆମକୁ ବାହାନା କରି ନେଇ ବିଜେପି ଦଳରେ ମିଶାଉଛନ୍ତି। ବିଜେପିରେ ଆଦୌ କୌଣସି ଲୋକ ମିଶିବା ପାଇଁ ରାଜି ନୁହନ୍ତି। କିଛି ଲୋକ ବାହାନା କରି ବୁଲିବା ନାଁରେ ଡାକି ନେଇ ସେଠି ଜବରଦସ୍ତି ଦଳରେ ମିଶାଉଛନ୍ତି। ସେମାନେ ପବ୍ଲିସିଟି ବଢ଼ାଇବା ପାଇଁ ବୁଲୁ ପ୍ରଧାନ ଗୋଟେ ଯୋଜନା କରୁଛି। ଯେହେତୁ କୌଣସି ମାହାଙ୍ଗାରେ କୌଣସି ସବୁ ପଞ୍ଚାୟତରୁ ପ୍ରାୟ ଶହ ଶହ କର୍ମୀ ବିଜେପି ଛାଡ଼ି ବିଜେଡ଼ିରେ ବାରମ୍ବାର ଯୋଗ ଦେଉଛନ୍ତି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ତାପରେ ସେ ଯେହେତୁ ବିଜେପିରେ କୌଣସି କର୍ମୀ ସାମିଲ ହେଉନାହାନ୍ତି, ସେଥିରେ ସେ ଚିନ୍ତା କରୁଛି କିଛି ଲୋକଙ୍କୁ ଏମିତି ଭୁଆଁ ବୁଲେଇ, ମିଛ କଥା କହି ଡାକି ନେଇକି କିଛି କର୍ମୀ ଯେଉଁମାନେ ଦଲାଲି ଅଛନ୍ତି ତାର ବିଭିନ୍ନ ପଞ୍ଚାୟତରେ, ସେମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇ ନେଇକି ସେଠାରେ ମିଶଉଛି। ଏଇଟା ହେଲା ତାର ଫାଇଦା। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।